ବାହାରିଲୁ କୁଆଡ଼େ ନା ଏବେ ଯିବୁ ବେଦବ୍ୟାସ ଯିବୁ ରାଉରକେଲାରେ ଆମେ ମୁଁ କେବେ ଯାଇନି ଫାର୍ଷ୍ଟ ଟାଇମ୍ ଯାଉଛି ସେପଟେ ହକି ମନ୍ଦିର ଅଛି ନା କ'ଣ ମୁଁ ଜାଣିନି ସେ ବିଷୟରେ କିଛି ଆଉ ସେଠିକି ଗଲା ପରେ ମୁଁ କେବେ ତ ମାନେ ରହିଲା 10-12 ବର୍ଷ ରହିଲି କୋଇଡ଼ାରେ କିନ୍ତୁ ମୁଁ ରାଉରକେଲା ଆସିଛି କିନ୍ତୁ ବେଦବ୍ୟାସ ଯାଇନି କିନ୍ତୁ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି ଆଉ ଦେଖନ୍ତୁ ମୁଁ ଆଜି ପୁରା ବ୍ଲାକ୍ ପିନ୍ଧିଦେଇଛି ଆଉ ସେଠିକି ଗଲା ପରେ ଆପଣମାନଙ୍କୁ ଦେଖିବୁ ସେପଟେ ଆମେ ହକି ଦେଖିବାକୁ ପଳେଇବୁ ଆଉ ସେଥିପାଇଁ ପୁରା ରେଡ଼ି ହେଇକି ବାହାରି ଗଲୁ ଆଉ ଆସି ହେବନି ଟାଇମ୍ ହେବନି ଦେଖନ୍ତୁ ଗେଲା ବି ରେଡ଼ି ହେଇଯାଇଛି ଗେଲାଟା ଆର୍ମି ଆମେ ସେଇ ବେଦବ୍ୟାସ ମନ୍ଦିର ଗଲେ ଆପଣମାନଙ୍କ ସହିତ ଦେଖା ହେଉଛି ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି ବି ସ୍ୱର୍ଗଦ୍ୱାର ଅଛି ପୁରୀର ଯୋଉ ମୋ ସ୍ୱର୍ଗଦ୍ୱାର ଅଛି ଏଠି ବି ସ୍ୱର୍ଗଦ୍ୱାର ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ମୁଁ ଜାଣିନଥିଲି ଏଠି ବହୁତ ଲୋକ ବି ଆସିଛନ୍ତି କ'ଣ ଏଠି କ'ଣ ସେପଟର ଏଇଟା ସ୍ୱର୍ଗଦ୍ୱାରଟା ଏଇଟା ପୋଖରୀଟା ଅଛି ନାଇଁ ଆଉ କାହିଁକି ଯିବୁ ସାର୍ ଏବେ ଏପଟେ ଆବାଇ ପାଣି କଳା କାହିଁକି ନଦୀଟା ଏଇଟା କି ନଦୀ ବ୍ରାହ୍ମଣୀ ସରସ୍ୱତୀ ଆଉ ଗୋଟେ ନଦୀ କ'ଣ କହିଲେ ତିନିଟା ନଦୀର ଜଏଣ୍ଟ ତିନିଟା ସତ ଆସିକି ଏଠି ଜଏଣ୍ଟ ହେଲା ତିନିମୁଖୀ ଦେଖ ଏଠୁଟା ଆସିଲା ହେ ମା এই নদীটা দেখুଥିବେ ସରସ୍ୱତୀ ବ୍ରାହ୍ମଣୀ ଆଉ ଗୋଟେ କ'ଣ ନଦୀ ଏତେ ବଡ଼ ନଦୀଟା ପୁରା କଳା କଳା ପାଣି ଦେଖାଯାଉଛି ନା ବୁଲି ବୁଲି ଥକି ଗଲୁ ଆସିକି ବସିଗଲୁ ରେଷ୍ଟୁରାଣ୍ଟରେ ଅପେକ୍ଷା କରି କରି ମାନେ ମୂଷା ଭିତରେ ଦୌଡ଼ିଲେ ଧନ ତାର ମୋବାଇଲ ଦେଖି ଟାଇମ୍ ପାସ୍ କରିଦେଲା ବାବା ମୁଁ ଶୁଖିଲାଣି ଭୋକ କଲା ଗେଲା ଶୋଇପଡ଼ିଲା ସାଇଡ୍ ହୋଟେଲ ଗୁଡ଼ା ଭଲ ଖାଇବା ଆଉ ଚାଲ ପଳେଇବା ଚାଲ ଆଉ ଶୋଇ ହେବ ଏଇଟା ମସରୁମ୍ ଏଇଟା ଗୋଟେ କ'ଣ ଅଲଗା ଆଇଟମ୍ ଶିଖିଥା କହିବି ମୁଁ କରିଦେବି दाल फ्राई से ब्लैक दालटा ही मुझे ऐड कर हो दियो राइस दियो सेपटे ब्लैक डाल दियो मुझे नहीं जी ठीक ଧନ ପେଟ ପୁରେଇ ଖାଇଦେ ଭୋକ ଲାଗିଲା ଲୋ ପୁଅ କ'ଣ ଏଇଟା ମସରୁମ୍ ଏଇଟା ମିକ୍ସ ଭେଜ୍ ଅଲଗା ପ୍ରକାର ହେଇଛି ନା ଗାଜର ପଡ଼ିନି ପଡ଼ିଛି ଆଉ ନାନ୍ ମୋର ଆସିବ କର୍ତ୍ତବ୍ୟ ଦେଖିବା ଆଉ ମୋର ଭାତ ତଡ଼କା ଆଳୁ ଭଜା କଞ୍ଚା ଲଙ୍କା ଷ୍ଟାଡ଼ିୟମ୍ ଆସିଲୁ ମାନେ ପହଞ୍ଚିନୁ ଷ୍ଟାଡ଼ିୟମ୍ କିନ୍ତୁ ଯାଉଛୁ ଖାଇ ଦେଇକି ପଳେଇ ଆସିଲୁ ଯାଇକି ସେଠି ଶୋଇପଡ଼ିବି ଆଉ ଖେଳ ଷ୍ଟାଡ଼ିୟମ୍ ଭିତରକୁ ପଶିଲେ ଆପଣ ନେଟୱାର୍କ ପାଇବ ନା ତା ଭିତରେ ना अल्प टिके पाइबो तापर पाइबो ଭିଡିଓ କରି ହବନି हां ଭିଡ଼ିଓ କରିକି ଆଣିଲେ ଦେଖେଇବା ହଁ ଆଉ